ବୋଉ ବୋଉଲ କିସ ପାଇଁ ଲ ଦରଦାड़ କରୁଛୁ ଧୀରେ ଧୀରେ କାମଟା କଲେ ହବନି ଲ। ହଁ ରେ ବାପା ମୁଁ ଏ ଘର ଚାକର ତ ସବୁ କାମ କରି ଆଉ ତମ ହିସାବରେ କରି ଧୀରେ ଧୀରେ ନାଇଁ। ମୁଁ କିସ ଏମିତି କହିଲି କି ଲ? କିସୁଡ଼ା ତୁ କହୁରେ? ତୁ ଯେତେବେଳେ ସେ ପବଜି ଖେଳୁଛୁ ମୁଁ ତତେ କିଛି କହୁଛି? ଧଡ଼ ଧାଡ଼ ମାରେ ମାରେ ଧର ଧରେ କହିଥାଉଛୁ। ସେତେବେଳେ ତ ମୁଁ କହୁନି କାମ ମୁଁ କରୁଛି ମୋ ବିଜା ନଉଛି ତୁ ଧୀରେ ଧୀରେ କହିଲି। ତୁ ଚେତା ଥିଲେ ସିନା ଜାଣୁଲ ତୁ ତ 6ଟାରୁ ଶୋଇପଡୁଛୁ ତୁ କିସୁଟା ଜାଣୁଲ? କିସ କହିଲୁ? ବୋର୍ଡର ଗିଆ କଂସା ଟାଟିଆ ତୋ ବୋପା ଆଉ ତୁ କାମ କରୁଥିବୁ ନାଇଁ ମୁଁ 6ଟାରେ ଶୋଇପଡ଼ିଲେ। ବୋଉଲ ସେଇଟା କୋଷ୍ଟିଆ ଲ। ହି ହି ହି। ଜାଣିଛି ରେ ପୁଅ ମାଆକୁ ଆଉ ଶିଖାନା। ଦାନ୍ତୁଳା କିਉਂ ଆମେ ଦେଖେଇ ଦଉଛୁ ମକା ବେରିଆ? ଏ ବୋଉଲ ମା ଗାଳି ଦାଣ୍ଡରେ ଧୂଳି ପରା ଲ। ଯାଉନୁ ମା ଗାଳି ଦାଣ୍ଡରେ ଧୂଳି ପରା ଦାଣ୍ଡରେ ଯାଇକି ଗଡେଇ ତଡେଇ ହଉ। ତ କଣ ଖବର ଇଣ୍ଟ୍ରୋ ଦେଖି ତମ ମାନେ ଜାଣି ଯାଇଥିବଣି ଆମେ କୋଉ ବିଷୟରେ ଆଜି କଥା ହବା ହେଲେ ବି ମୁଁ ତମକୁ କହିଦେବାକୁ ଚାହୁଁଛି ଆଜି ଆମେ କଥା ହବା ଏଭ୍ରି ଓଡ଼ିଆ ପ୍ୟାରେଣ୍ଟସ୍ ବିଷୟରେ। ବିଲକୁଲ ବି ଡେରି ନ କରି ଭାଇ ଓ ତାଙ୍କ ପଡ଼ିଶା ଘର ଭାଉଜ ମାନେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ତମେ ସ୍ମାର୍ଟଫୋନ୍ ଧରୁଛ ସିଏ ହିଁ ତମ ମାର ବଡ଼ ଶତ୍ରୁ। ତମେ ଯାହା ବି ତମ ମାକୁ କହିଦିଅ କି କିଛି ବି ହେଇଛି ତାହେଲେ ତମ ମା ଗୋଟେ ହିଁ ଆନ୍ସର ଦେବେ, ସେ ଫୋନକୁ ଦେଖୁଥିବା ଯୋଗୁଁ ରାତିରୁ ଦିନ ପର୍ଯ୍ୟନ୍ତ ତମର ଏଇ ଅବସ୍ଥା। ଯଦି ତମେ ଛୋଟରୁ ବଡ଼ ହେଇଛ କିସ ଭାଇନା ସମସ୍ତେ ଛୋଟରୁ ବଡ଼ ହଉଛନ୍ତି କିଏ ବଡ଼ରୁ ଛୋଟ ହଉନାହାନ୍ତି। ତୁ ହିଁ କରିଦେ ମତେ କରିବାର ନାହିଁ। ହଉ ହେ ତମେ ଆଗ କର ମୋର ହଉନି ବୋଲି ମୁଁ ତମେ କହିଲା ନହେଲେ ମୁଁ କାଣା କହିଥାଏ ତମେ ଡାକିଥାନ୍ତୁ ଆମେ। ହଁ ତ ମୁଁ କଣ କହୁଥିଲି ଯଦି ତମେ ଛୋଟରୁ ବଡ଼ ହେଇଯାଅ ତାହେଲେ ତମ ସାଙ୍ଗରେ ଯେମିତି ବି ଯେବେ ନା ଯେବେ ଗୋଟେ ଘଟିଥିବ ଘଟଣା। ପିଲାଦିନ ଝଗଡ଼ା କର କିମ୍ବା କାହା ଖେଳନା ଦେଖି ତମେ ଯଦି କାନ୍ଦିଥିବ ତାହେଲେ ତମ ମା ତମକୁ ହିଁ ଫାଷ୍ଟ ବାଡ଼େଇବ। ସେ ପିଲା ଉପରେ ରାଗ ଆଉ ତା ମା ଉପରେ ଯଦି ତମ ମାଙ୍କ ରାଗ ଅଛି ସେଇ ରାଗ ବି ତମ ଉପରେ ହିଁ ସୁଝେଇବେ। କିନ୍ତୁ ପୃଥିବୀରେ ଏମିତି ହିଁ ଜଣେ ମଣିଷ ଅଛି ଯିଏ ମାଡ଼ ମାରି ସାରିଲା ପରେ ମଇଲମ ଲଗେଇ ଦିଏ। ତୁ ଏମିତି କିସ ପାଇଁ ହଉଛୁ ରେ ଚୁଛାଟାରେ କାହା ପାଇଁ ମାଡ଼ ଖାଉଛୁ ତୁ? ମଇଲମ ଲଗେଇଦି। ବୋଲ ମା ମାଡ଼ କୁଆ ପାଡ଼ ପରା ଲ। ଆଉଥରେ ଷ୍ଟାର୍ଟ ହେଇଗଲୁ ନା ତୁ? ଇଏ ତ ସରିଲା ମାଙ୍କ ବିଷୟ, ଚାଲ ଟିକେ ବାପା ଆଡ଼େ ନଜର ବି ପକେଇଦବା। ବାପାଙ୍କର ଖାଲି ଗୋଟିଏ କାମ କୁଆଡ଼ୁ ଟିକେ ଭୁଲ ଦେଖାଯିବ ଖାଲି ଶୋଧି ନେବି। ତମେ ଯେତେବେଳେ ଘରେ ବସିକି ଫୋନ ଦେଖୁଥିବ ସେତେବେଳେ ବାପା ଆସିଏ ଦେଖେ ସେ ଦାସଘର ପିଲା ଥିଲେ ତୁ ସାଙ୍ଗ ହଉଛୁ ପରା ସିଏ ବାହାରେ ଖେଳୁଛି ତୁ କାହିଁ ବାହାରେ ଖେଳୁନୁ ଖାଲି 16 ଘଡ଼ି ମୋବାଇଲ ଧରିକି ବସୁଛୁ। ଠିକ୍ 15-20 ମିନିଟ୍ ହେଇନଥିବ ତମେ ବାହାରେ ଯାଇକି ଖେଳୁଛ, ଯଦି ତମେ ଧୂଳି ମାଟି ହେଇଯାଇଛ ପୁଣି ଥରେ ବାପା ଆସିବେ 2 ଚାପଡ଼ ଫାଷ୍ଟ ମାରିବେ ତାପରେ କହିବେ ଧୂଳି ମାଟି ହଉଛି ତତେ ବାହାରେ ଖେଳିବାକୁ କିଏ କହିଲା? ତମର କଥାବାର୍ତ୍ତା ଠିକ ନାହିଁ ଆଉ। ସେ ଦାସଘର ପିଲାକୁ ଦେଖେ ସିଏ ପାଠ ପାଠ ସବୁ ପଢୁଛି ତୋର ଖାଲି ଖେଳର ଧ୍ୟାନ। ଆଉ ଗୋଟେ କଥା କଲେଜ ସ୍କୁଲ ଯୋଉଠି ବି ତମେ ପଢୁଛ ଯଦି ପ୍ୟାରେଣ୍ଟସ୍ ମିଟିଂ ହେଲା କେବେ ବାପାକୁ ଧରିକି ଯିବନି, କାରଣ ବାପା ମାନେ ସାର୍ ମାନଙ୍କ କଥା ପୁରା ବିଶ୍ୱାସ କରିଦିଅନ୍ତି କିନ୍ତୁ ମା ମାନେ ସେ ଓଲଟା। ଏ ମାଷ୍ଟ୍ରେ କଣ ପାଇଁ ମତେ ଡାକିଥିଲ? ତମ ପୁଅ କଲେଜ ନ ଆସି ବାହାରେ ଟୋକି ଧରି ବୁଲୁଛି, କ୍ଲାସ କରୁନି ଏମିତି ଖେଳିଲେ ଫେଲ ହେଇଯିବନି। ସାର୍ ମୁଁ ତ କ୍ଲାସ କରୁଛି ସାର୍, କ୍ଲାସ ଟିଚରକୁ ବି ପଚାରନ୍ତୁ ସାର୍ ମୁଁ କ୍ଲାସ କରୁଛି ସବୁବେଳେ। ଦେଖ ତମ ପୁଅ ତମ ଆଗରେ ମତେ ଜବାବ ଦଉଛି। ହଁ ତା ମା କହୁଥିଲା କାଲି ତା ପକେଟରୁ ଆଇଜି ପାର୍କ ଟିକେଟଟା ମିଳିଥିଲା। ତ ମା ଆଜ୍ଞା ଏ କାମ କରୁଛୁ କିରେ କଲେଜ ଆଇକିରି? ଚା ଆଜି ଘରକୁ ଚା। ତୋ ପିଠି ଫଟେଇ ଦି ଚା। ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଛି ତାହେଲେ ଲାଇକ୍ କରିଦେବେ, ଆଉ ଏମିତି ଯଦି ତମ ସାଥିରେ କେବେ ବି ହେଇଛି ତାହେଲେ ସେୟାର କରିଦେବ ସାଙ୍ଗମାନଙ୍କ ସହିତ। ଚ୍ୟାନେଲରେ ଏମିତି ହିଁ ଭିଡ଼ିଓ ଆସୁଥିବ ତେଣୁକରି ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଦେଖାହେବା ଆଉ ଗୋଟେ ନାଙ୍ଗା ଆଉ ଚୋଖା ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଜୟ କଳା ବାଏ। ଏ ମାଧିଆ ମୂଳିଆଟା କାଟତି ଭାଇନା କିସ କରିବା ମୂଳିଆଟା? ଏ ଦାସଘର ପିଲାକୁ ଆଜି ବଜେଇବାକୁ ଯିବାରେ ବାପା ମୁଣ୍ଡ ଖରାପ କରିଦେଣି ସେ ଦାସଘର ପିଲା ଥିଲେ କମ୍ପେୟାର କରିକିରି। ଭାଇନା ମୂଳିଆଟା ଧର। ଇଏ କେଉଁ ଧରେଇ ଦେଲୁ ରେ? ବାଡ଼ି କହିଥିଲେ ମୂଳିଆ ହେଲେ ବାଡ଼ି।